ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଦୁର୍ବଳ ହୋଇଛି ଗତକାଲିଠାରୁ କାଁ ଭାଁ ଅଞ୍ଚଳ ଛାଡ଼ିଦେଲେ ବର୍ଷା ହୋଇନାହିଁ ତେବେ ଏହି ଚାରିଦିନର ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଫସଲ ସବୁ ନଷ୍ଟ ହୋଇଯାଇଛି ଏମିତିକି ଧରାକୋଟ ଅଞ୍ଚଳ ନନ୍ଦିଘୋର ଗ୍ରାମର ଶତାଧିକ ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଆଖୁ ଚାଷ ମଧ୍ୟ ଜଳମଗ୍ନ ହୋଇଯାଇଛି କିଛି ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି ବିଶେଷ କରି ଯଦି କହିବା ଗଞ୍ଜାମ ଜିଲ୍ଲା ଯେଉଁ ଧରାକୋଟ ଅଞ୍ଚଳ ରହିଛି ସେଠି ନନ୍ଦିଘୋର ଗ୍ରାମରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି ଆଉ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ ଏବେ ମଧ୍ୟ ଶହ ଶହ ଏକର ଚାଷ ଜମିରେ ଜଳମଗ୍ନ ହୋଇ ରହିଛି আখু ফচল কথা কোৱতু ধান ফচল কথা কোৱতু সবুকি এবাৰ জলমগ্ন হৈ যায় তেন্তে ধাৰ কৰজ কৰি চাছ কৰি থকা চাছী মানে এইবাৰ মুখেৰে হাতদ বছিত বৰ্ষ বিলম্বৰে চাছ হৈ ফচল কোন চিন্তাৰে পঢ়ি তে আম পাখে কিছু চাছী অ পচাৰিব আজি কণ কয় কেতিয়ে ভৰণ চাছ কৰিলে কিভুলি এইযোৰ বৰ্ষা আছিলে কিভ আপোনাক ক্ষতি পাওঁ আজি তিনি একৰ ତିନି ଏକର ଜମି ଚାଷ କରିଥିଲୁ ବଡ଼ କଷ୍ଟରେ ଧାନ ରୋହିଥିଲୁ ତାପରେ ଏବେ ସବୁ ପାଣି ଆସିକିରି ଚାରିଦିନ ହେଲା ପେଟେ ପାଣି ଆସିକିରି ସବୁ ନଷ୍ଟ ହୋଇଗଲା ଧାନ ଆଖୁ ପନିପରିବା ଫସଲ ସବୁ ବୁଡ଼ିଗଲା ସମସ୍ତଙ୍କର ହଁ ଆଜ୍ଞା ସାରସପୁର ଅଛି ନୂଆ ଗାଁ ଅଛି ପୁଟ ଅଛି ଜାହାଡ଼ା ଅଛି ଆଉ ଏମିତି ପାଖ ପକା ସବୁ ନଷ୍ଟ ହୋଇଗଲା କ'ଣ ଆଉ ବାହାରିବ କିଛି ଆଦା ହେଲା ଭଳିଆ ଦେଖାଯାଉ ବୋଲି ସବୁ ମିଳିଗଲାଣି ଧାନ ଆଜ୍ଞା ଆପଣ କ'ଣ କହିବେ କେମିତି ପିଲା କୁଟୁମ୍ବକୁ ଧରି ଖରାରେ ପରିଶ୍ରମ ପଡ଼ିଥିଲେ ଆଜି ଏଇ ଜଳମଗ୍ନ ଦେଖିଲେ କେତେ ଦୁଃଖ ଲାଗେ କେତେ ଦୁଃଖ ଆଜ୍ଞା ପ୍ରାଣ ପଳବ ଏବେ କ'ଣ ଏ ଯେଉଁ ଚାଷୀ ଯେଉଁ ବିଷମରା ଖାଇବା କଥା ଋଣ କରଜ କରିଥିବ ସେସରେ ଏମିତିକା ଅବସ୍ଥା ଦେଇ ଜୁଟିବ ବୋଇଲେ ମରିବା କଥା ଆଉ କ'ଣ ଆମେ ଚଳୁ କେମିତି ଏ ଯେଉଁ ଲୋକଙ୍କର ଋଣ ସୁଧ କଳନ୍ତର ସବୁ ଦେଇକରି କେଉଁଠୁ କ'ଣ ଚଳୁ ବୋଲି ଆମକୁ ଏଇଟା ବଡ଼ ଦୁଃଖଦାୟକ ବଡ଼ ଚିନ୍ତା କେମିତି ଚଳୁ ଆମେ ଏଇ ବଡ଼ ଚିନ୍ତା କେବଳ ଧାନ ପନିପରିବା ଆଖୁ ସବୁ କିଛି ଆଉ

কেতিয়াবা ভৰণ চাছ কৰিলে পিলাক ধৰি এই বৰ্ষা কি গ'ল বৰষা হ'লে চাৰি একৰ জমি কৰিছিল যে বাকী বতৰ কৰি গেল বৰ্ষ হ'লে এই বৰ্ষ হ'লে কৰি বৰষিনি আহিছে ৰূপ বাকী আনি দি কেমি তলিবি কেমি খাই মই চিন্তা কৰি দি মই একেলা আমাৰ নকৰ কি আজা ৰাজস্ব প্ৰশাসন কৃষি বিভাগ ତୁରନ୍ତ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ଯୋଗାଇ ଦେବାର ଆବଶ୍ୟକତା ରହିଛି ଗଞ୍ଜାମ ଜିଲ୍ଲା ଧରାକୋଟରୁ ଅଜିତ ଦାସ ନ୍ୟୁଜ୍ ଏଇଟିନ୍ ଓଡ଼ିଆ